ବନ୍ଧୁଗଣ, ଆପଣମାନେ ସମସ୍ତେ ଅନୁଭବ କରିଥିବେ ହରିୟାଣାରେ ଏବେ ଏକ ନିର୍ବାଚନ ଅନୁଷ୍ଠିତ ହେଲା। ସେହି ନିର୍ବାଚନରେ ଦେଖାଗଲା ଯେ କଂଗ୍ରେସ ପରାଜୟ ବରଣ କରିଛି। ଭୋଟ ଗଣତି ପରେ ସମସ୍ତ ଏକ୍ଜିଟ୍ ପୋଲ୍ ଯେଉଁମାନେ କଂଗ୍ରେସକୁ ଜିତିବାର ଆକଳନ କରିଥିଲେ ସେମାନେ ସମସ୍ତେ ଭୁଲ ବୋଲି ପ୍ରମାଣିତ ହେଲେ। ବାସ୍ତବିକ କ୍ଷେତ୍ରରେ ଏହା ଏକ ସମୀକ୍ଷାର ଯୋଗ୍ୟ। ସମୀକ୍ଷା ଏଇଥିପାଇଁ କରିବା ଯେ ଏତେ ଆକଳନ କିପରି ଭୁଲ ହେଲା ଏବଂ ତା'ର ଠିକ୍ଟା କ'ଣ। ସେ ଠିକ୍ ଭୁଲ ବିଷୟରେ ଆମେ ସମୀକ୍ଷା କରିବାକୁ ଯାଇ ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। କଥାଟା ହେଲା, ଯେଉଁ ନିର୍ବାଚନରେ ଦୁଇରୁ ଅଧିକ ଦଳ କୌଣସି ଏକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ ଗ୍ରହଣ କରିବେ, ସେ ଜାଗାରେ ଦେଖାଯାଏ ଯେ ପ୍ରଥମେ ତିନୋଟି ଦଳ ସେମାନେ ତାଙ୍କର ଜିତିବାର ଆଶା ରଖି ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ନିର୍ବାଚନକୁ ଆଗେଇ ନିଅନ୍ତି। ସମୟ କ୍ରମେ ସେ ନିର୍ବାଚନ ଯେତେବେଳେ ପାଖେଇ ଆସେ, ଦେଖାଯାଏ ପ୍ରଥମ ଦ୍ୱିତୀୟ ଦଳ ମଧ୍ୟରେ ଟକରାଟକରି ହୁଏ ବା ଲଢ଼େଇ ଜୋରଦାର ହୁଏ ଏବଂ ତୃତୀୟ ହୋଇ ଗୋଟିଏ ଦଳ ପଛେଇ ଯାଏ। ଏହି ପଛରେ ପଡ଼ିଥିବା ଦଳଟି ପରବର୍ତ୍ତୀ କାଳରେ କ'ଣ ହୁଏ ନା ତା'ର ସମର୍ଥକ ଏବଂ କିଛିଟା ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ କ'ଣ କରନ୍ତି ନା ସେଇ ପ୍ରଥମ ଏବଂ ଦ୍ୱିତୀୟ ଦଳକୁ ଭିତରେ ଭୋଟ ଦେଇଦିଅନ୍ତି। ତାହା ପ୍ରକାଶ ପାଏ ନାହିଁ। ଏହା ମାତ୍ର 2-3 ଦିନ ମଧ୍ୟରେ ସଂଗଠିତ ହେଉଥିବାରୁ ଅନ୍ୟମାନଙ୍କ ନିକଟରେ ଏହା ଜଣାପଡ଼େ ନାହିଁ ଏବଂ ସେ ନିରବରେ ସେ ଯେଉଁ 7%ରୁ 5%ରୁ 7%ରୁ 9%, 10% ଭୋଟ ଏକଡ଼ ସେକଡ଼ ହୋଇଯାଏ, ଯାହାଫଳରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଲୋକ ଦରକାର ପଡ଼ିଲେ ଦ୍ୱିତୀୟ ପ୍ରଥମ ସ୍ଥାନକୁ ପଳାଇବ, ପ୍ରଥମ ଦ୍ୱିତୀୟ ସ୍ଥାନକୁ ପଳାଇ ଆସେ। ଏହିପରି ଭାବରେ ନିର୍ବାଚନଟି ଶେଷ ହୁଏ। ତାହାକୁ ପ୍ରତ୍ୟେକ ରାଜନୈତିକ ଦଳ ମନେ ରଖିବା ଉଚିତ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଉଚିତ। 2-3 ମଧ୍ୟରେ ଯେଉଁ ଖେଳଟି ହୁଏ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାହା ଭୋଟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ମୋର ମନ୍ତବ୍ୟଟି ପ୍ରକାଶ କରିଛି। ଯଦି ଆପଣଙ୍କୁ ଏହା ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ଜୟ ଜଗନ୍ନାଥ।